Radhe Radhe friends, welcome to my channel Adipura Village Food. Let's cook with Rita. ଆଜି ଆମେ ବନେଇବା ଗାଁ ଗହଳିର ଗାଉଁଲି ସୁପ୍, ମିନ୍ସ ପାଣି ସନ୍ତୁଳା। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଭେଜିଟେବୁଲ୍ସ ଆଜି ମୁଁ ହାଟରୁ ଆଣିଛି। ତ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଆମର ବୋଇତାଳୁ, ଯେଉଁଟା ଆପଣଙ୍କ ଆଡ଼େ କୁହନ୍ତି ବି କଖାରୁ ବି କେତେ ଜଣ କହନ୍ତି। ତ ଫାଷ୍ଟ ଆମେ ଲମ୍ବା ଲମ୍ବା କରିକିନା ତା ଫାଷ୍ଟ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇକି ତାକୁ ଲମ୍ବା ଲମ୍ବା, ଯେହେତୁ ସନ୍ତୁଳା କରୁଛେ, ଆମ ପଟେ ସନ୍ତୁଳା କଲେ ପରିବା ଗୁଡ଼ାକୁ ସବୁ ଲମ୍ବା ଲମ୍ବା ହିଁ କାଟନ୍ତି। ତ ପ୍ରଥମେ ଆମେ ଆମର ବୋଇତାଳୁକୁ ଫାଷ୍ଟ ଲମ୍ବା ଲମ୍ବା କାଟିଦେବା ଏଇଭଳି ଭାବରେ। ଦେଖନ୍ତୁ, ମୁଁ ଦେଖେଇ ଦେଇଛି ବି କାଟିକି। ନେକ୍ସଟ ଆଳୁ ବି କାଟିଦେବା। ଆଳୁ ବି ସେମିତି ଲମ୍ବା ଲମ୍ବା ଆଳୁ କାଟିଦେବା। ଏହିପରି ଭାବେ ହେଉଛି ଆଳୁକୁ ଆମେ କାଟିଦେବା। ଦେଖନ୍ତୁ, ପଣସ ମଞ୍ଜି, ପଣସ ଆମେ ଯେଉଁ ଖାଇଥାଉ, ତାର ମଞ୍ଜିଟା ଥାଏ। ମଞ୍ଜିରେ ଏଇ ପାଣି ସନ୍ତୁଳାରେ ମଞ୍ଜିଟାକୁ ପକେଇଲେ ତାର ଟେଷ୍ଟ ବଢ଼ିଆ ଲାଗେ। ତ ପ୍ରଥମେ ଆମେ ତା ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇକି ଲମ୍ବା ଲମ୍ବା, ଆକୁ ବି ଆମେ ଏମିତି ଏମିତି ଲମ୍ବା ଲମ୍ବା କାଟିଦେବା। ଏଇଭଳିଆ ଦେଖନ୍ତୁ। ତାପରେ ବାଇଗଣ କାଟିଦେବା। କୁହନ୍ତୁନି, ବାଇଗଣ ଯେଉଁ ରେଟ୍, କେଜି 100 ଟଙ୍କା। ତ ଆଜି ମୁଁ 250 ହିଁ ଧରିକି ଆସିଛି ଆଜି ହାଟରୁ। ସବୁଥିରୁ 250 250। ପନିପରିବା ରେଟ୍ ହାତ ଛୁଆଁ, ସବୁ 80 100। ଯେହେତୁ ଭେଜିଟେରିଆନ୍ ମୁଁ, ତ ବାଧ୍ୟ ପନିପରିବା ଖାଇବା ପାଇଁ। ତ ଏଇଭଳି ଆମେ ଲମ୍ବା ଲମ୍ବା ବାଇଗଣକୁ ବି କାଟିଦେବା। ଦେଖନ୍ତୁ, ତ ଝୁଡ଼ଙ୍ଗ, ଝୁଡ଼ଙ୍ଗକୁ ବି ଆମେ ଏମିତି ଲମ୍ବା ଲମ୍ବା ଟିକେ ସାଇଜ୍ର ଦେଖିକି କାଟିଦେବା। ଦେଖନ୍ତୁ, ଏଇଭଳି ଭାବେ। ତାପରେ କଡ଼େଇରେ ପାଣି ଗରମ କରିଦେବା। ତାପରେ ପାଣିଟା ଟିକେ ଗରମ ହେଇସାରିଲା ପରେ ଆମେ ତାକୁ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ପ୍ରଥମେ ଆମେ ଯେଉଁ ଭେଜିଟେବୁଲ୍ସ ଗୁଡ଼ା ଟିକେ ଟାଣ ଟାଣ, ବେଶୀ ଟାଇମ୍ ଲାଗେ ସିଝିବା ପାଇଁ, ତ ଫାଷ୍ଟ ଆମେ ତାକୁ ପକାଇବା। ଆମେ ସାରୁ ପକାଇବା, ଆଳୁ ପକାଇବା, ସେ ଆମର ଯେଉଁ ପଣସ ମଞ୍ଜି ଅଛି ତାକୁ ପକାଇବା, କରିକି ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଫୁଟିଗଲା ପୁରା। ଫୁଟିଗଲା ପରେ ଆମେ ବୋଇତାଳୁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ତାକୁ ମାଖନ କୁହନ୍ତି ବୋଇତାଳୁକୁ, ତାକୁ ପକାଇବା, ଝୁଡ଼ଙ୍ଗ ପକାଇଦେବା। ହଁ, ପୁଣି ଆମେ ତାକୁ ଘୋଡ଼େଇ ଦେବା। ଆପଣଙ୍କ ଆଡ଼େ ଭେଜିଟେବୁଲ୍ସର ରେଟ୍ କେମିତି, ଟିକେ ମୋତେ କମେଣ୍ଟ କରି ଜଣେଇବେ। ନେକ୍ସଟ ଆମେ ବାଇଗଣ ପକାଇଦେବା, ଆଉ ଯାହା ଅଛି ଭେଣ୍ଡି, ହଁ, ଆଉ ଯାହା ନେକ୍ସଟ ଆପଣଙ୍କ ପାଖରେ ଯେଉଁ ଭେଜିଟେବୁଲ୍ସ ଅଛି ତାକୁ ଆମେ ପକାଇଦେବା। ମୋ ପାଖରେ ତ ଏଇ ଏତିକି ହିଁ ଭେଜିଟେବୁଲ୍ସ ଅଛି। ପୁରା ହେଇଗଲାଣି। ଦେଖନ୍ତୁ, ପୁରା ହାଫ୍ ବଏଲ୍ ହେଇଗଲାଣି। ଆମେ ରସୁଣ କଞ୍ଚା ଲଙ୍କାକୁ ଆମେ ଟିକେ ଛେଚିଦେବା। ଛେଚିକି ଅଧା ଆମେ ସେ ଯେଉଁ ପରିବାରେ ପକାଇଦେବା, ଆଉ ଅଧା ରଖିଥିବା ତାକୁ ଫ୍ରାଏ କରିବା ପାଇଁ। ପକାଇକି ଏମିତି ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ପୁରା ଭେଜିଟେବୁଲ୍ସ ଗ୍ରୀନ୍ ଗ୍ରୀନ୍ ରହିଲେ ହିଁ ଭଲ ଲାଗିବ ଆଖିକୁ। ଯେତେ ଖାଦ୍ୟଟା ଯେତେବେଳେ ଆଖିକୁ ବହୁତ ସୁନ୍ଦର ଦେଖାଯାଏ, ତ ଟେଷ୍ଟ ହିଁ ସେମିତି ଆସେ। ତ ଆମେ ଯଦି ପଞ୍ଚ ଫୁଟଣ ଆପଣଙ୍କ ପାଖରେ ଅଛି, ପଞ୍ଚ ଫୁଟଣ ଫୁଟାନ୍ତୁ, ନାଇଁ ତ ମୋ ଜିରା, ସୋରିଷ ଆଉ ରସୁଣ କଞ୍ଚାଲଙ୍କା ଯାହା ଛେଚିଥିଲେ ତାକୁ ପକାନ୍ତୁ। ପୁରା ନିଘାତିଆ ଗୋଟେ ଛୁଙ୍କ ଦିଅନ୍ତୁ। ଆଉ ସେ ଛୁଙ୍କ ଯଦି ଆପଣଙ୍କ ଘରେ ଛୁଙ୍କଟା ହେଲା, ଆପଣଙ୍କ ପଡ଼ୋଶୀ କହିବେ ଯେମିତି ଆଜି ରୀତା ମ୍ୟାଡ଼ାମଙ୍କ ଘରେ ସନ୍ତୁଳା ହିଁ ହେଇଛି। ଏଇଭଳିଆ ବାସ୍ନା ଆସିବ ସନ୍ତୁଳାର। ଓଃ, ବହୁତ ଟେଷ୍ଟି, ବହୁତ ସୁନ୍ଦର ବାସ୍ନା ବି ଆସୁଛି। ରାସ୍ତାରେ ଯାଉଥିଲେ ବି କହିବେ ଆଜି ମ୍ୟାଡ଼ାମଙ୍କ ଘରେ ସନ୍ତୁଳା ହେଇଛି। ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି ବହୁତ। ଆଉ ସନ୍ତୁଳାଟା ହେଲ୍ଥ ପାଇଁ ବହୁତ ବଢ଼ିଆ। ଡକ୍ଟରମାନେ ବି ରେକମେଣ୍ଡ କରନ୍ତି ସନ୍ତୁଳା ଖାଇବା ପାଇଁ। ଆକୁ ଗାଁ ଗହଳିରେ ଆମର ଭେଜିଟେବୁଲ୍ ସୁପ୍ ପୁରା ଟେଷ୍ଟି। ଭାତକୁ, ଗରମ ଗରମ ଭାତକୁ ଗରମ ଗରମ ସନ୍ତୁଳା ସେଥିରେ କଞ୍ଚା ଲଙ୍କା ଟିକେ ମନ୍ଥି ଦେବେ, ଲୁଣ ଟିକେ ଦେଇକି, ଓଫ୍, ଟେଷ୍ଟ ତ ଆଉ କୁହନ୍ତୁନି। ଆଉ ନିଜେ ବନାନ୍ତୁ। ଆଉ ଗୋଟେ କଥା, ଆପଣଙ୍କୁ ଯଦି ମୋର ଭିଡ଼ିଓଜ୍ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁପର। ରାଧେ ରାଧେ।